ସ୍ୱାଧୀନତାର 75 ବର୍ଷ ପାଳନ କରାଯାଉଥିବା ବେଳେ ଗମନାଗମନର ସୁବିଧା ନଥିବାରୁ ଖଟରେ ବୁହା ହେଉଛନ୍ତି ଗର୍ଭବତୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଢାଲ ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ 3 କିଲୋମିଟର ବାଟ ଖଟରେ ବୋହି ନେବାକୁ ପଡ଼ିଥିଲା। ବେନୁଆଦର ଗ୍ରାମର ରାମପୂର୍ତ୍ତିଙ୍କ ଗର୍ଭବତୀ ପତ୍ନୀ ସମ୍ଭାରୀପୂର୍ତ୍ତି ଗର୍ଭବେଦନାରେ କଷ୍ଟ ପାଉଥିବା ଜାଣି ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଭାଲିଆଢାଲ ଗ୍ରାମକୁ ଯାତାୟାତ ରାସ୍ତା ଠିକ୍ ନଥିବାରୁ ଗ୍ରାମଠାରୁ 3 କିଲୋମିଟର ଆଗରୁ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଅନ୍ୟ ଉପାୟ ନପାଇ ଗ୍ରାମର ରାଜେନ୍ଦ୍ର ମୁଣ୍ଡ୍ରି, ଦେବେନ୍ଦ୍ର କାଣ୍ଡାଗୁରୁ, ବସତିଉ ଉପେନ୍ଦ୍ର କୁଡ଼ାଦା, ରାମରାୟ ପୂର୍ତ୍ତିଙ୍କ ସହିତ ସୁରିଟିଉ ଆସନା ପ୍ରସାବଙ୍କୁ ଏକ ଖଟିଆରେ ଶୁଆଇ 3 କିଲୋମିଟର ବାଟ ଆମ୍ବୁଲାନ୍ସ ଯାଏଁ ବୋହି ଆଣିଥିଲେ। ସରକାରଙ୍କର ଗର୍ଭବତୀ ମହିଳା ଓ ଗାଁର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଦୈନନ୍ଦିନ ଏଭଳି ଘଟଣା ସମାଜରେ ସରକାରଙ୍କୁ ଲଜ୍ଜିତ କରୁଛି। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।